ଭୁବନେଶ୍ୱରରେ ପହଞ୍ଚିଲେ ସଭ୍ୟଚିତା ନବ ଦମ୍ପତିଙ୍କୁ ଜୋରଦାର ସ୍ୱାଗତ। ରିଅଲ ହୋଇଛି ରିଲ ଯୋଡ଼ି, ଖୋଲିଲା ବିବାହ ପଛର ରାଜ। ରାଜସ୍ଥାନର 14th ସେଞ୍ଚୁରୀ ଫର୍ଟ ଅଫ୍ ଇଣ୍ଡିଆରେ ବିବାହ କରିବା ପରେ ରାଜଧାନୀ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଅଲିଉଡ଼ର ଚର୍ଚ୍ଚିତ ଯୋଡ଼ି ସଭ୍ୟଚିତା। ଗୋଲାପୀ ରଙ୍ଗର ପାଟ ଶାଢ଼ୀରେ ଅର୍ଚ୍ଚିତା ଓ ଅନ୍ୟପଟେ ସଭ୍ୟଙ୍କ ସବୁଜ ରଙ୍ଗର କୁର୍ତ୍ତାରେ ବେଶ ସୁନ୍ଦର ଲାଗୁଥିଲେ ଏହି ନବବିବାହିତା ଯୋଡ଼ି। ଅଭିନେତା ସବ୍ୟସାଚୀ ଓ ଅର୍ଚ୍ଚିତାଙ୍କ ଏହି ବିବାହ ବେଶ ସସ୍ପେନ୍ସ ଓ ଉତ୍ସାହପୂର୍ଣ୍ଣ ରହିଥିଲା, ଯାହାକୁ ନେଇ ଫ୍ୟାନ୍ସଙ୍କ ମଧ୍ୟରେ ଅନେକ ଉତ୍ସାହ ରହିଥିଲେ ମଧ୍ୟ କୌଣସି ତଥ୍ୟ ମିଳିନଥିଲା। ଏ ସମସ୍ତ ସସ୍ପେନ୍ସ ଉପରୁ ପରଦା ଉଠାଇଛନ୍ତି ନିଜେ ସବ୍ୟର୍ଚ୍ଚିତା। 2020 ମାର୍ଚ୍ଚରେ ହୋଇଥାନ୍ତା ବିବାହ। ସବ୍ୟସାଚୀ ଓ ଅର୍ଚ୍ଚିତାଙ୍କ ଏହି ଧମାକାପୂର୍ଣ୍ଣ ବିବାହ 2020 ମସିହା ମାର୍ଚ୍ଚ ମାସରେ ସ୍ଥିର ହୋଇଥିଲା, କିନ୍ତୁ ମହାମାରୀ କରୋନା ପାଇଁ ଲକ୍ଡାଉନ୍ ଓ ସଟ୍ଡାଉନ୍ରେ ହୋଇପାରିନଥିଲା ବିବାହ। ପରେ 2021ରେ ବିବାହ କରିବାକୁ ସ୍ଥିର କରିଥିଲେ ଏହି ଯୋଡ଼ି। ଗୋଟେ ସିକ୍ରେଟ୍ ଆଜି ସେୟାର କରିବାକୁ ଚାହିଁବି, ଏଇ ବାହାଘରଟା ଆଜି ମାନେ ଏଇ 2021ରେ ହେଇଛି ସତ, କିନ୍ତୁ 2020 ମାର୍ଚ୍ଚ ବେଳେ ଏଇଟା ସିଡ୍ୟୁଲ୍ ଥିଲା, ବାହାଘର ହବାର ଥିଲା, କିନ୍ତୁ କୋଭିଡ୍ ଆଉ ଲକ୍ଡାଉନ୍ ପାଇଁ ଆମ ବାହାଘର ଅଟକି ଯାଇଥିଲା। ଓଡ଼ିଶାରେ ନୁହେଁ, ରାଜସ୍ଥାନରେ କାହିଁକି ବିବାହ? ଏହି ଚର୍ଚ୍ଚିତ ଯୋଡ଼ିଙ୍କ ବିବାହ ରାଜସ୍ଥାନର 14th ସେଞ୍ଚୁରୀ ଫର୍ଟ ଅଫ୍ ଇଣ୍ଡିଆରେ ହୋଇଥିଲା। ଡେଷ୍ଟିନେସନ୍ ବିବାହ କରିଥିଲେ ଏହି ଚର୍ଚ୍ଚିତ ଯୋଡ଼ି। ଓଡ଼ିଶାରେ ବିବାହ ହୋଇଥିଲେ ଏହି ଲୋକପ୍ରିୟ ଯୋଡ଼ିଙ୍କ ଫ୍ୟାନ୍ସଙ୍କ ପ୍ରବଳ ଗହଳି ଜମିଥାନ୍ତା, ତେଣୁ ଏହି ବିବାହକୁ ଦୂରରେ କରିବାକୁ ମନସ୍ଥ କରିଥିଲେ। ଯେହେତୁ ଏବେ ବି ଆମେ ସେ କୋଭିଡ୍ର ନିୟମ ଭିତରେ ଅଛେ, ବହୁତ ପ୍ରକାର ବାଧାବିଘ୍ନ ଅଛି, ଆଉ ଗୋଟେ ସେଲିବ୍ରିଟି ମ୍ୟାରେଜ୍ ଯେତେବେଳେ ଓଡ଼ିଶା ଭିତରେ ହବ, ତ ମନ ଭିତରେ ଭୟ ଥିଲା କାଳେ ଫ୍ୟାନ୍ସମାନଙ୍କର ବହୁତ ମାତ୍ରାରେ ସୁଅ ଛୁଟିବ, ବହୁତ ଲୋକ ଆସିଯିବେ, ବହୁତ ଗହଳି ହେଇଯିବ, ଆଉ ଆମେ ଆମ ଜାଣତର ଅଜାଣତର ଗୋଟେ କୋଭିଡ୍ର ନିୟମକୁ ଆମେ ଉଲ୍ଲଙ୍ଘନ କରିବୁ। ସେଥିପାଇଁ ଆମ ଦୁଇ ପରିବାର ଡିସାଇଡ୍ କରିଥିଲୁ ଯେ ଆମେ ଗୋଟେ ଏମିତି ଜାଗାକୁ ଯିବୁ ଆଉ ଏମିତି ସିକ୍ରେଟ୍ସିର ସହିତ ଆମର ଫଙ୍କସନ୍ଟି ହବ, ଯେମିତିକି କୌଣସି ଗହଳି ହବ ନାହିଁ, ଆଉ ଭଗବାନଙ୍କ ଆଶୀର୍ବାଦ ସବୁ ଠିକ୍ ସେମିତି ହେଲା। କିନ୍ତୁ ଆମେ ଅଟକେଇ ପାରିଲୁନି ନିଜକୁ, ବାହାଘରର ଗୋଟେ ଦିନ ପୂର୍ବରୁ ହିଁ ଆମେ ସୋସିଆଲ ମିଡ଼ିଆରେ ଆମର ଏଇ ନ୍ୟୁଜ୍ଟିକୁ ଆମ ଫ୍ୟାନ୍ସମାନଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଆମେ ଜଣାଇଥିଲୁ। କିଏ ପ୍ରଥମେ ପ୍ରପୋଜ୍ କରିଥିଲା? ଅଲିଉଡ଼ର ଏହି ଲବ୍ବାଣ୍ଡଙ୍କ ବିବାହକୁ ନେଇ ଅନେକ ଫ୍ୟାନ୍ସଙ୍କ ମଧ୍ୟରେ ବହୁ ପ୍ରଶ୍ନ। କିଏ କାହାକୁ ପ୍ରଥମେ ପ୍ରପୋଜ୍ କରିଥିଲା ତାକୁ ନେଇ ସମସ୍ତଙ୍କ ମଧ୍ୟରେ ଥିଲା ଅସମାହିତ ପ୍ରଶ୍ନ, କିନ୍ତୁ ଏ ପ୍ରଶ୍ନ ଉପରୁ ପରଦା ଉଠାଇଛନ୍ତି ଏହି ଯୋଡ଼ି। ଅର୍ଚ୍ଚିତା ସଭ୍ୟଙ୍କୁ ପ୍ରଥମେ ପ୍ରପୋଜ୍ କରିଥିଲେ ଓ ସଭ୍ୟ ହଁ କହିବାକୁ ଅନେକ ଦିନର ସମୟ ନେଇଥିବା ଅର୍ଚ୍ଚିତା କହିଛନ୍ତି। କେବେଟା ଆମେ ଏବେ ପର୍ଯ୍ୟନ୍ତ ବି ଜାଣିନାହୁଁ କେବେଠୁ, କିନ୍ତୁ ହଁ ଆପଣମାନଙ୍କ ଜୀବନରେ ବୋଧେ ସେମିତି ହିଁ ହେଇଥିବ ଯେ କେବେ ଗୋଟେ ଟାଇମ୍ ଡେଟ୍ ଗୋଟେ ସମୟ କେବେ ଜଣାପଡ଼ିନଥାଏ, କିନ୍ତୁ ହଁ ପରସ୍ପର ପ୍ରତି ଗୋଟେ ଆଫେକ୍ସନ୍ କହିପାରିବେ, ଗୋଟେ ଭଲ ପାଇବା କହିପାରିବେ, ତ ଦେନ୍ ଗୋଟେ ମୋମେଣ୍ଟରେ ଆମେମାନେ ଭାବିଲୁ ଯେ ଆମେ ବୋଧେ ପରସ୍ପରର ଭଲ ଜୀବନସାଥୀ ହେଇପାରିବ। ଆଗକୁ କେଉଁ ଫିଲ୍ମରେ ଯୋଡ଼ିଙ୍କୁ ଦେଖିବାକୁ ମିଳିବ, ଏ ନୂତନ ବୈବାହିକ ଯୋଡ଼ିଙ୍କୁ ପ୍ରଶଂସକମାନେ କେବେ ଓ କେଉଁ ଫିଲ୍ମରେ ଦେଖିବାକୁ ପାଇବେ ତାକୁ ନେଇ ଉଠିଥିଲା ପ୍ରଶ୍ନ। ପ୍ରଶ୍ନର ଉତ୍ତରରେ ଅର୍ଚ୍ଚିତା କହିଛନ୍ତି ଏବେ ନୂଆ ପରିବାର ସହ ଜୀବନ ବିତାଇବେ, ପରେ ଫିଲ୍ମ କରିବେ। ନାଇଁ ଏବେ ତ ସେମିତି କିଛି ଯୋଜନା ନାହିଁ, ଯେହେତୁ ଆମେ ଜଷ୍ଟ ଗୋଟେ ନୂଆ ମାନେ ନୂଆ ଲାଇଫ୍ରେ, ମୁଁ ଯଦି ମୋ କଥା କହିଥିଲି, ମୁଁ ନୂଆ ଲାଇଫ୍ ବର୍ତ୍ତମାନ ଗୋଟେ ମାନେ ପାଦ ଥାପୁଛି, ତେଣୁ ଟିକେ ସମୟ ଲାଗିବ, କାହିଁକିନା ଏଇଟା ବି ଗୋଟେ ମୋ ପାଇଁ ନୂଆ ଲାଇଫ୍ ହବ, ତେଣୁ ଏଇଟାକୁ ଭରପୁର ଭାବରେ ମୁଁ ଉପଭୋଗ କରିବାକୁ ଚାହିଁବି ମୋ ପରିବାର ସହିତ। ଯଦି ମୋର ସଫଳତା ଅଛି କିମ୍ବା ମୋର କୌଣସି ବି ପ୍ରକାରରେ ମୁଁ ନିଜକୁ ମୋତେ ଫେରିକି ପାଇଛି, ତାହେଲେ ତା ପଛରେ ଅର୍ଚ୍ଚିତାଙ୍କର ବହୁତ ବଡ଼ ଭୂମିକା ଅଛି, ଆଉ ଏଇଟା ମୋର ଗୋଟେ ଭାଗ୍ୟ ଯେ ମୋତେ ଅର୍ଚ୍ଚିତାଙ୍କ ଭଳିଆ ଗୋଟେ ପତ୍ନୀ ମିଳିଛନ୍ତି। ଅନ୍ୟପଟେ ସବ୍ୟସାଚୀ ନିଜ ଜୀବନର ସଫଳତାର ଶ୍ରେୟ ଅର୍ଚ୍ଚିତାଙ୍କୁ ଦେଇଛନ୍ତି। ରିଲ୍ ଲାଇଫ୍ ସହିତ ଆଗକୁ ସମାଜସେବା ଜାରି ରହିବ ବୋଲି ଉଭୟ ଗଣମାଧ୍ୟମ ଆଗରେ ପ୍ରତିଜ୍ଞା କରିଛନ୍ତି। ସେପଟେ ଅଲିଉଡ଼ର ଏହି ଲୋକପ୍ରିୟ ଯୋଡ଼ିଙ୍କୁ ଏକାଠି ହେବା ଜାଣି ବେଶ୍ ଖୁସି ହୋଇଛନ୍ତି ପ୍ରଶଂସକ। ଭୁବନେଶ୍ୱରରୁ ସତ୍ରପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।